ଆଇନ କରାଯାଉ, କଟକଣା କରାଯାଉ, କିନ୍ତୁ ଭାଙ୍ଗକୁ ସ୍ୱୟଂ ଭଗବାନ ବନ୍ଦ କରିପାରିବେନି। କାହିଁକି ନା ଇନ୍ଦ୍ର ଦରବାରରେ ଯେତେବେଳେ ଦେବତାମାନେ ବସନ୍ତି ସେତେବେଳେ ପୌରାଣିକ ପ୍ରଥା ଅଛି, ଶିବ ଡମ୍ବୁରୁ ବଜାନ୍ତି ଭାଙ୍ଗ ଖାଇକି, ମହୁରୀ ବଇଁଶୀ ବଜାନ୍ତି ନାରାୟଣ ଭାଙ୍ଗ ଖାଇକି, ବ୍ରହ୍ମା ବୀଣା ବଜାନ୍ତି ସରସ୍ୱତୀଙ୍କ କଣ୍ଠରୁ ଗୀତ ଶୁଣିବା ପାଇଁ ଭାଙ୍ଗ ଖାଇକି, ଅପ୍ସରୀମାନେ ଭାଙ୍ଗ ଖାଆନ୍ତି। କାରଣ ମଦଟା ହେଉଛି ଡେଞ୍ଜରିୟସ୍ ସ୍ୱାସ୍ଥ୍ୟ ପାଇଁ। ଏବଂ ଚରସ, ଗଞ୍ଜେଇ, ଅଫିମ ଯେମିତି ଡେଞ୍ଜରିୟସ୍ କଡ଼ାକଡ଼ି ଆଇନ ହେଇଥିଲେ ମଧ୍ୟ ଯୋଉ ଗାଁକୁ ଯିବ ତମେ ଏଇନା ଚରସ ପାଇବ, ଯୋଉ ଗାଁକୁ ଯିବ ମଦ ପାଇବ, ଯୋଉ ଗାଁକୁ ଯିବ କ୍ୟାବିନରେ ଚା ଦୋକାନଠୁ ଆରମ୍ଭ କରି ପାନ ଦୋକାନ ପର୍ଯ୍ୟନ୍ତ ସିଗାରେଟରେ ଗଞ୍ଜେଇ, ସିଗାରେଟ ବ୍ରାଉନ୍ ସୁଗର, ଯେତେ କଲେଜ ଦେଖିବ ଅପ୍ ଟୁ ଡେଟ୍ କଲେଜ ଏଠେଇ ନାଁ ଗୁଡ଼ା କହିଲେ ବଦନାମ, ଛାତ୍ରଛାତ୍ରୀମାନେ ପିଉଛନ୍ତି। କିନ୍ତୁ ଭାଙ୍ଗଟାକୁ ଉଦାହରଣ ପୁରୀ ଜଗନ୍ନାଥଙ୍କର ନୀତି ଭାରି କଷ୍ଟ। ଏ ସେବାୟତମାନଙ୍କୁ ଧନ୍ୟବାଦ। ପହଣ୍ଡି ଖୋଲିଲାଠୁ ଏମାନେ ନିଷ୍ଠାର ସହ ଫେରେ ପହଡ଼ ଖୋଲିଲାଠୁ ଫେରେ ପହଡ଼ ପଡ଼ିଲା ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ। ସେମାନେ ପ୍ରାୟ 90% ସେବାୟତଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ ଟିକେ ଭାଙ୍ଗ, ଟିକେ ଛେନା, ଟିକେ ବେଲ ପକେଇ ଖାଆନ୍ତି। କାରଣ ଏତେ ସମୟ ଖଟିବେ କେମିତି, ଟିକେ ମାଇଣ୍ଡଟାକୁ ଫ୍ରି କରିବେ କେମିତି। ଭାଙ୍ଗ ଖାଇଲେ ମାଇଣ୍ଡଟା ଫ୍ରି ହବ, ସିରିୟସନେସ୍ ହବନି। ତମେ ମଦ ଖାଇଲେ ମର୍ଡର କରିଦେବ, ଭାଙ୍ଗ ଖାଇଲେ ମର୍ଡର କରିପାରିବନି, ପାପ ଛୁଇଁବ, ଭୟ ଲାଗିବ। ଭାଙ୍ଗଟା ସାଧାରଣ ନିଶା, ଡେଞ୍ଜରିୟସ୍ ନିଶା ନୁହଁ। ମୁଁ ଯାଇଛି ପଶୁପତିନାଥ ଭାଙ୍ଗ ନେପାଳରେ, ଯାଇଛି କୈଳାସ ଭାଙ୍ଗ, ଯାଇଛି ମାନସରୋବର କୂଳରେ ବିକ୍ରି ହେଉଥିବ ଭାଙ୍ଗ, ଚାଇନିଜ ମାନେ ଆଣିକି ବିକ୍ରି କରୁଥିବେ। ଯାଇଛି କେଦାରନାଥ ଭାଙ୍ଗ, ବଦ୍ରୀନାଥ ଯାଇଛି, ମୁଁ ଏଠେଇ ସୋମନାଥ ଯାଇଛି, ତିରୁପତି, ସବୁ ଜାଗାରେ ତୀର୍ଥ ଜାଗାରେ ଦେବାଦେବୀ ମନ୍ଦିର ପାଖରେ ଭାଙ୍ଗ ଟିକେ ମିଳେ। ଲୋକେ ସେବାୟତମାନେ ଲୋକମାନେ ଟିକେ ଖାଇ ଟିକେ ରିଲାକ୍ସ ଏବଂ ସେବା ଯେଉଁ କରିବାକୁ ପଡ଼େ 4 ଘଣ୍ଟା 5 ଘଣ୍ଟା ଗୋଟେ ସେବାୟତକୁ ଯେଉଁ କଷ୍ଟ, ସେ କଷ୍ଟଟାକୁ ଏ ଭାଙ୍ଗ ଜରିଆରେ, କାରଣ ସେମାନେ ଆମିଷ ଖାଆନ୍ତିନି, ନିରାମିଷ ଖାଆନ୍ତି। ତେଣୁ ଭାଙ୍ଗ ଟିକେ ଖାଇଲେ ଛେନା ଖାଇବା, ଛେନା ଝିଲି ଖାଇବା, ରସଗୋଲା ଖାଇବା। ସେବାୟତ ପୁରୀ ସେବାୟତ ଦେଖିବେ 99% ଆମିଷ ଖାଆନ୍ତିନି, ସେମାନେ ଟିକିଏ ଭାଙ୍ଗ ଖାଆନ୍ତି, ଏଇ କ୍ଷୀର ଜାତୀୟ ଖାଦ୍ୟ ଖାଆନ୍ତି, ଟିକେ ମାଇଣ୍ଡଟାକୁ ମେକଅପ୍ କରିବା ପାଇଁ, ସମୟଟା କଟେଇବା ପାଇଁ। କଡ଼ାକଡ଼ି ହେଇଛି, ସରକାର କରିଛନ୍ତି, କିଛି କରିପାରିବେନି। କ'ଣ କରିଛନ୍ତି? କୋଉ ଗାଁରେ ଏତେ ମଦ ରେଟ୍, ମଦ ବିକ୍ରି ହେଉଛି? କ'ଣ ଏଇଠି ଯୋଉ ପରଦିନ 4 ଦିନ ତଳେ କୁଆରେ ମର୍ଡର, ବ୍ରାଉନ୍ ସୁଗର, ଗୋଟେ ପିଲାଟେ ବରକୁଦାରେ ଚରସ ପିଇଲା, ବେକଟାକୁ ନିଜେ କାଟି ପକେଇଲା। ଯୋଉ ମର୍ଡର ହେଉଛି, ଆକ୍ସିଡେଣ୍ଟ ହେଉଛି, କେବଳ ମଦ ନା ଆଗରୁ ଅଛି? ଅବକାରୀ ବିଭାଗ ଆଗରୁ ଅଛି, କିନ୍ତୁ ଭାଙ୍ଗ ପାଇଁ ଲାଇସେନ୍ସ ଦିଆ ହେଉନଥିଲା। ଭାଙ୍ଗଟା ଫ୍ରି ଫର୍ ଅଲ୍, ଏଇଟା ପୁରା ଆୟୁର୍ବେଦିକ ମେଡିସିନ। ପେଟ ସଫା ରଖିବ, ଦେହ ଭଲ ରଖିବ, ମନ ପ୍ରଫୁଲ୍ଲ ରଖିବ। ତେଣୁକରି ଭାଙ୍ଗକୁ କଟକଣା କରାଯାଇଛି। ବାଟରେ ଘାଟରେ ଯୋଉଠି ବିକ୍ରି ହେଉଛି ତାକୁ ରୋକିବା ପାଇଁ ଭଲ। ମୁଁ ଟିକେ କହିଦେଉଛି ଆପଣଙ୍କ ଜରିଆରେ, ଓଡ଼ିଶାବାସୀ ଜାଣିବା ଦରକାର, ଭାରତବାସୀ। ମୁଁ ଯେତେବେଳେ ଏକ୍ସାଇଜ ମନ୍ତ୍ରୀ ହେଲି, ଥିଲା 50 କୋଟି ରାଜସ୍ୱ ଆଦାୟ। ମୁଁ ନିଜେ ଏକ୍ସାଇଜ ସେକ୍ରେଟାରୀ, ଫାଇନାନ୍ସ ସେକ୍ରେଟାରୀ, ଏକ୍ସାଇଜ କମିଶନ ବୁଲିଲି। ଆନ୍ଧ୍ରା ପୋଲିସ ଆମେ ଆଡପ୍ଟ କଲୁ। ପୋଲିସଟା କ'ଣ? ଗୋଟେ କର୍ପୋରେସନ କଲୁ, ମଦ କର୍ପୋରେସନ। ସେ କର୍ପୋରେସନ ସବୁ କମ୍ପାନୀରୁ ମଦ କିଣିବ, ଗୋଟେ ଟୋକନ ଟ୍ୟାକ୍ସ ଦେଇକି ଛାଡ଼ିବ। 15,500 କୋଟି ଟଙ୍କା ଇନକମ୍ ଏଇନା। 50 କୋଟି କୋଉଠି, 15,500 କୋଟି କୋଉଠି? ଯଦି ଆହୁରି ଜୋରରେ ମନ୍ତ୍ରୀ ମହୋଦୟ ଜଣେ ଦକ୍ଷ ଲୋକ, ଭାରି ଅନେଷ୍ଟ ଲୋକ, ବିଶ୍ୱଭୂଷଣ ହରିଚନ୍ଦନଙ୍କ ପୁଅ, ଭାରି ଗାରିମା ଲୋକ, ଫ୍ରିଡମ୍ ଫାଇଟର ଫ୍ୟାମିଲି ସେ ଆସନ୍ତି। ଯଦି ପୃଥ୍ୱୀରାଜ ପୁତୁରା ଆମର କଡ଼ାକଡ଼ି କରିବ, ମଧୁକୁ କଣ୍ଟ୍ରୋଲ କର, ବ୍ରାଉନ୍ ସୁଗରକୁ କଣ୍ଟ୍ରୋଲ କର, କଣ୍ଟ୍ରୋଲ କର, ଗଞ୍ଜେଇକି କଣ୍ଟ୍ରୋଲ କର, ଅଫିମକୁ କର, ଯୋଉଟା ଜୀବନ ନେଇଯାଉଛି,
ଭାଙ୍ଗ କାହାକୁ ଆଜି ପର୍ଯ୍ୟନ୍ତ ଜୀବନ ନେଇନି। ତେଣୁ କଡ଼ାକଡ଼ି କର, ବାହାର ଘାଟରେ ଯେ ବିକ୍ରି ନ ହେବ, କିନ୍ତୁ ବାଘଟା ସେତେ ଡେଞ୍ଜରିୟସ୍ ନୁହଁ।